नमस्कार आपण समस्त को अर्गस न्यूज रा जगशक्ति कार्यक्रम को स्वागत करुछु। आजर यही अध्याय रे द्वितीय अध्याय रे आमे श्वास रोग पाई योगा कौ कौ योग अभ्यास करिबु जो थी पाई आमे श्वास रोग को नियंत्रण करि पारिबु एवं रोगमुक्त मध्ये हे पारिबु। शीत दिन रे यार प्रभाव बेसी होइता एवं कम करिया पाई निश्चित भाव रे आम सहित आपण योग करंतु एवं रोगमुक्त रहंतु। आमे किछ अभ्यास करबा जोर प्रथम अभ्यास रे आमे प्रथम अध्याय करथिलु द्वितीय अध्याय मध्ये ता रिपीट करबा। शशांक आसन आ भुजंग आसन रा अभ्यास दुई हाथ को आगो को रखिबा एवं आमे एडजस्ट करनबा मथा को तले रखिबा। शशांक आसन धीरे धीरे भुजंग आसन को आसीबा श्वास नहीं नहीं एक श्वास छाड़ी शशांक आसन दुई श्वास नहीं भुजंग आसन श्वास छाड़ी शशांक आसन तीन श्वास नहीं भुजंग आसन श्वास छाड़ी शशांक आसन श्वास नहीं भुजंग आसन चार श्वास छाड़ी शशांक आसन श्वास नहीं पांच भुजंग आसन श्वास नवा दीर्घ श्वास नवा पुणी श्वास छाड़ा शशांक आसन को आसवा छ्वास नवा भुजंग आसन दीर्घ श्वास नवा श्वास छाड़ा शशांक आसन को आसवा सात श्वास नवा भुजंग आसन श्वास छाड़ा शशांक आसन शशांक आसन आ भुजंग आसन गति श्वास प्रश्वास सहित मिसेवा जदि आमर श्वास प्रश्वास दीर्घता बेसी दीर्घ अच्छी ताले से अनुसार धीर करवा जदि आमर द्रुत अच्छी आमर गति को मध्य द्रुत करवा एवं धीरे धीरे आमे यार गति को नियंत्रण करवा दीर्घ श्वास प्रश्वास नवा सहित समांतर करवा। भुजंगासन शशांक आसन दस थर कर सारापर पुणी वज्रासन किंवा सुखासन बसवा एवं शरीर को कांध को ढिला छाड़ दबा शरीर को विश्राम दबा होता परिवर्तन को अनुभव करवा। बर्तमान आम करवा डायफ्राग्मेटिक ब्रीदिंग बा आमर पेट आ छाती को अलग करुवा गोटे मांसपेशी छता भाया जस्ट ठीक छता भाया आमर पेट आ छाती को अलग करुवा गोटे मांसपेशी ताकू आमे ता ऊपर जस्ट रेस्ट विश्राम करमर फुसफुस ताकू आमे निश्वास नवा छाड़ा मध्य एक्सरसाइज करिपारिबा एवं श्वास जंत्र को मध्य सुस्थ रख पारिबा। अभ्यास करिबा आमे दुई हाथ को कमर पाखे रखिबा अंटा ऊपर को रखिबा दीर्घ श्वास नवा कांध को टिके ऊपर को उठाइबा एवं श्वास पूर्ण श्वास नवा पुणी श्वास छाड़िकी रिलैक्स करिबा कांध को एक दुई पुणी श्वास नवा श्वास छाड़िबा तीन श्वास नवा देखिबा जमी छाती पूरा फुली जाऊँ ऊपर को आस छाड़ पुणी कांध को ढिला छाड़ दबा चार श्वास छाड़ पांच श्वास नवा श्वास छाड़
ଛଅ ଦୀର୍ଘ ଶ୍ୱାସ ନେବା, ଶ୍ୱାସ ଧୀରେ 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 ଛାଡ଼ିବା ଏବଂ କାନ୍ଧକୁ ଉଠିଲା ଛାଡ଼ିଦେବା। ସାତ ଶ୍ୱାସ ଛାଡ଼ିବା, ଧୀରେ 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 ଶ୍ୱାସକୁ ଛାଡ଼ିବା। ଆଠ ଶ୍ୱାସ ନେବା, ଦୀର୍ଘ ଶ୍ୱାସ ନେବା, ହସ ହସ ମୁହଁ, ଶ୍ୱାସ ଛାଡ଼ିବା। ନଅ ଦୀର୍ଘ ଶ୍ୱାସ ନେବା, ଶ୍ୱାସ ଛାଡ଼ିବା, ଦୀର୍ଘ ଶ୍ୱାସ ନେବା, ଦୀର୍ଘ ଶ୍ୱାସ ଛାଡ଼ିବା। ଧୀରେ ଧୀରେ ବିଶ୍ରାମ କରିବା, ହାତକୁ ଆଣ୍ଠୁ ଉପରେ ରଖିବା, କାନ୍ଧକୁ ଢିଲା ଛାଡ଼ିଦେବା, ପୁରା ଶରୀରକୁ ଢିଲା ଛାଡ଼ିଦେବା, ବିଶ୍ରାମ ଅବସ୍ଥାରେ ରଖିବା, କାନ୍ଧକୁ ଢିଲା ଛାଡ଼ିଦେବା। ବର୍ତ୍ତମାନ ଆମେ ଆସନର ଅଭ୍ୟାସ କରିବା। ଆସନ ମଧ୍ୟରେ ଆମେ ଚାରିଟି ଆସନ କରିବା ଆଜି। ପ୍ରଥମ ଆସନ କରିବା ଏକ ପାଦ ଅଶ୍ୱ ସଞ୍ଚାଳନ ଆସନ। ଆଗେ ବର୍ତ୍ତମାନ ଆମେ ଦୁଇ ହାତକୁ ପଞ୍ଝାକୁ ଜମି ଉପରେ ରଖିବା ଏବଂ ଡାହାଣ ଗୋଡ଼କୁ ପଛକୁ ନେବା, ବାଁ ଗୋଡ଼କୁ ଆମେ ଦୁଇ ହାତ ମଧ୍ୟରେ ରଖିବା, କାନ୍ଧ ଉପରେ ଭରା ଦେବା, ଦୁଇ ହାତକୁ ରଖିବା, ଉପରକୁ ଦେଖିବା, ପରିବର୍ତ୍ତନକୁ ଅନୁଭବ କରିବା, ଦୀର୍ଘ ଶ୍ୱାସ ନେବା ଆଉ ଛାଡ଼ିବା। ଏହି ଅବସ୍ଥାରେ ଆମେ 10 ଥର ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ହସ ହସ ମୁହଁ, ଶ୍ୱାସ ପ୍ରଶ୍ୱାସର ଗତି ଉପରେ ଧ୍ୟାନ ଦେବା। ଆମେ ମନେ ରଖିବା ଉଚିତ, ଆମର ସମ୍ପୂର୍ଣ୍ଣ ଧ୍ୟାନ ଶ୍ୱାସ ପ୍ରଶ୍ୱାସ ଉପରେ ରହିବା ଦରକାର। ଶ୍ୱାସ ପ୍ରଶ୍ୱାସର ଦୀର୍ଘତା ଉପରେ ଧୀରେ ଧୀରେ ଆମେ ଚେଷ୍ଟା କରିବା ଏହି ଦୀର୍ଘତାକୁ ବଢ଼ାଇବା ପାଇଁ। ଯଦି କୌଣସି ପାଇଁ ଆମେ ଏହି ଅବସ୍ଥାକୁ ଆସିପାରୁନୁ, ଆମ ଆଣ୍ଠୁଏ ରହିପାରୁନି, ଧୀରେ ତ କମ୍ପ୍ରମାଇଜ୍ ମଧ୍ୟ କରିପାରିବା, ତା ସହିତ ଟିକିଏ ଆମେ ବ୍ୟବସ୍ଥା କରିବା କମ୍ କରିବା ପାଇଁ, ଯେମିତି କଷ୍ଟ ନ ହୁଏ ଶରୀରକୁ। ଏହି ଅବସ୍ଥାରେ ଆମେ 10 ସେକେଣ୍ଡରୁ 30 ସେକେଣ୍ଡ ଧୀରେ ଧୀରେ ବଢ଼ାଇ 1 ମିନିଟ୍, 1.5 ମିନିଟ୍, 2 ମିନିଟ୍ ପର୍ଯ୍ୟନ୍ତ ରହିପାରିବା। କିନ୍ତୁ ଆମର ଧ୍ୟାନ ରହିବା ଦରକାର ଦୀର୍ଘ ଶ୍ୱାସ ପ୍ରଶ୍ୱାସ ଉପରେ ଏବଂ ଶରୀର ହେଉଥିବା ପରିବର୍ତ୍ତନ ଉପରେ। ବର୍ତ୍ତମାନ ଆମେ ଧୀରେ ଧୀରେ ବାଁ ଗୋଡ଼କୁ ପଛକୁ ନେବା ଏବଂ ଡାହାଣ ପାଦକୁ ଦୁଇ ହାତ ମଝିରେ ରଖିବା, ଏବଂ ଠିକ୍ ପ୍ରଥମ ଅବସ୍ଥାରେ ଯେଉଁ ପ୍ରକାର ଅନୁଭବ କରିଥିଲୁ ଶରୀରରେ ପରିବର୍ତ୍ତନକୁ, ସେ ପ୍ରକାର ଅନୁଭବ କରିବା, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ସ୍ଥିରମ୍ ଚିରମ୍ ସୁଖମ୍, ଶରୀର ସ୍ଥିର ବେଶୀ ସମୟ ପାଇଁ ରଖିବା ପାଇଁ ଚେଷ୍ଟା କରିବା, ସୁଖ ଅନୁଭବ କରିବା, ଶ୍ୱାସ ପ୍ରଶ୍ୱାସର ଦୀର୍ଘତା ଉପରେ ଧ୍ୟାନ ଦେବା, ଶରୀର ମଧ୍ୟରେ ହେଉଥିବା ପରିବର୍ତ୍ତନକୁ ଦେଖିବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବା। ଧୀରେ ଧୀରେ ଆମେ ପୁଣି ବଜ୍ରାସନରେ ବସିବା ଏବଂ ଶରୀରରେ ହୋଇଥିବା ପରିବର୍ତ୍ତନକୁ ଅନୁଭବ କରିବା, ଅନୁଭବ କରିବା ଶକ୍ତିର ସଞ୍ଚାରକୁ, ଫୁସ୍ଫୁସ୍ରେ ହୋଇଥିବା ପରିବର୍ତ୍ତନକୁ, ଶ୍ୱାସ ପ୍ରକ୍ରିୟାର ଗତିର ପରିବର୍ତ୍ତନକୁ ଅନୁଭବ କରିବା। ବର୍ତ୍ତମାନ ଆମେ କରିବା ବକ୍ରାସନର ଅଭ୍ୟାସ। ଦୁଇ ଗୋଡ଼କୁ ସିଧା କରିବା, ଦଣ୍ଡାସନରେ ଦୁଇ ହାତ ଜଙ୍ଘ ପାଖରେ ରହିବ, ଆଣ୍ଠୁ ସିଧା ରହିବ, ଏବଂ ବର୍ତ୍ତମାନ ଆମେ ଯୋଡ଼ିବା ଅଭ୍ୟାସ କରିବା। ଡାହାଣ ଗୋଡ଼କୁ ବାଁ ଆଣ୍ଠୁ ପାଖରେ ଯୋଡ଼ିବା ଏବଂ ବର୍ତ୍ତମାନ ବାଁ ହାତକୁ ଡାହାଣ ଆଣ୍ଠୁ ପାଖ ନେଇ ଗୋଇଠି ପାଖରେ ଧରିବୁ ଯେତେ ସମ୍ଭବ।
ଏବଂ ଡାହାଣ କାନ୍ଧ ଆଡ଼କୁ ଦେଖିବେ। ଏହି ସମୟରେ କ'ଣ କରିବା ନାହିଁ, ଏହି ସମୟରେ ଆମେ ଯଦି ଏହି ପୋଜିସନକୁ ଆସିପାରୁନୁ ଯେତିକି ରହିବ ଆମେ ଏଇଠି ରହିବ କିମ୍ବା ଏଇଠି ରଖିକି ଆମେ ତାକୁ ଚେଷ୍ଟା କରିବା। ଆମେ ଦେଖିବା ଯେତେ ଚେଷ୍ଟା କରିବା ଇଏ ଯେମିତି ସମାନ ରହିବ କାନ୍ଧ। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ଆଉ ଗୋଟେ କ'ଣ ଆମେ କରିବା ନାହିଁ, ବେଶୀ ହାତକୁ ପ୍ରସାରିତ କରିକି ଏମିତି ଝୁଲି ପଡ଼ିବା ନାହିଁ, ସିଧା କରିବା, ସିଧା କରିବା ଏବଂ ସ୍ପ୍ରେଡ଼ ଦେଖିବା, ଯେମିତି ଛାତି ବେଶୀ ପ୍ରସାରିତ ହେଉଥିବ ତା ଉପରେ ଧ୍ୟାନ ଦେବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା, ଅଭ୍ୟାସକୁ 10 ସେକେଣ୍ଡରୁ ବଢ଼େଇ 30 ସେକେଣ୍ଡ ପର୍ଯ୍ୟନ୍ତ ଏବଂ 1 ମିନିଟ୍ କି 2 ମିନିଟ୍ ପର୍ଯ୍ୟନ୍ତ ରହିପାରିବା। ବର୍ତ୍ତମାନ ଆମେ ବାଁ ହାତକୁ ଛାଡ଼ିବା, ବାଁ ଜଙ୍ଘ ପାଖକୁ ଆଣିବା, ମୁଣ୍ଡକୁ ସିଧା କରିବା, ଡାହାଣ ହାତକୁ ଡାହାଣ ଜଙ୍ଘ ପାଖକୁ ଆଣିବା, ଡାହାଣ ଗୁଡ଼କୁ ସିଧା କରିବା ଏବଂ ଦଣ୍ଡାସନରେ ବିଶ୍ରାମ କରିବା, ହୋଇଥିବା ପରିବର୍ତ୍ତନକୁ ଅନୁଭବ କରିବା। ବର୍ତ୍ତମାନ ବାଁ ପଟକୁ କରିବା, ବାଁ ଗୁଡ଼କୁ ଡାହାଣ ଆଣ୍ଠୁ ପାଖରେ ରଖିବା, ବାଁ ହାତକୁ ପଛକୁ ନେବା, ଡାହାଣ ହାତକୁ ସିଧା ଉଠାଇବା ଏବଂ ବାଁ ଆଣ୍ଠୁ ପାଖରେ ନେବା ଏବଂ ଚେଷ୍ଟା କରିବା। ଯଦି ଏଇ ଅବସ୍ଥା ହେଉନି ତାହେଲେ ଆମେ ଆଣ୍ଠୁ ପାଖକୁ ନେବା ଏବଂ ଛାତି ପାଖରେ ପ୍ରସାରଣ କରିବା। ଡାହାଣ ଆଖୁ ସିଧା ରହିବ, ଡାହାଣ ଆଣ୍ଠୁ ସିଧା ରହିବ, ଝୁଲି ପଡ଼ିବା ନାହିଁ କିମ୍ବା ଆଗକୁ ଆସିକି ଏମିତି ବସିବା ନାହିଁ। ଆମେ ସାଧାରଣତଃ କଲା ସମୟରେ ଆମେ ଏଇ ହାତକୁ ଆଣିକି ଏଇଠି ଧରିଦେଇଥାଉ, କିନ୍ତୁ ଆମେ ତା ଏପଟକୁ ନେଇକି ଧରିବା ପାଇଁ ଚେଷ୍ଟା କରିବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ଧୀରେ ଧୀରେ ଡାହାଣ ହାତକୁ ଛାଡ଼ିବା, ଡାହାଣ ଜଙ୍ଘ ପାଖକୁ ଆଣିବା, ମୁଣ୍ଡ ସିଧା କରିବା, ବାଁ ହାତକୁ ବାଁ ଜଙ୍ଘ ପାଖକୁ ଆଣିବା, ବାଁ ଗୁଡ଼କୁ ସିଧା କରିବା, ବିଶ୍ରାମ କରିବା, ଦଣ୍ଡାସନରେ ଶିଥିଲ ଦଣ୍ଡାସନରେ ବିଶ୍ରାମ କରିବା, ପଥିକ ଭଳିଆ ଦୁଇ ହାତକୁ ପଛକୁ ନେବା, ମୁଣ୍ଡକୁ ଝୁଲେଇ ଦେବା କିମ୍ବା ଡାହାଣ କାନ୍ଧ ବାଁ କାନ୍ଧ ଉପରେ ଭରା ଦେଇ କିଛି ସମୟ ଏହି ଅବସ୍ଥାରେ ରହିବା, ଶରୀରକୁ ବିଶ୍ରାମ କରିବା ଏବଂ ହୋଇଥିବା ପରିବର୍ତ୍ତନକୁ ଅନୁଭବ କରିବା। ବର୍ତ୍ତମାନ ଆମେ ପର୍ବତ ଆସନର ଅଭ୍ୟାସ କରିବା। ଶରୀରକୁ ପର୍ବତ ଭଳିଆ କରିବା, ଧୀରେ ଧୀରେ ଦୁଇ ହାତକୁ ରଖିବୁ ଆଣ୍ଠୁ ଉପରେ ଏବଂ ଧୀରେ ଧୀରେ ଆମେ ଦୁଇ ପଞ୍ଝାକୁ ଜମି ଉପରେ ରଖିବୁ, ଦୁଇ ପାଦକୁ ଜମି ଉପରେ ରଖିବୁ ଏବଂ ପଛକୁ ଚାହିଁବୁ। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା, ଶ୍ୱାସ ପ୍ରଶ୍ୱାସର ଦୀର୍ଘତା ଉପରେ ଧ୍ୟାନ ଦେବା, ଚେଷ୍ଟା କରିବା ଗୁଇଁଠି ତଳେ ରଖିବା ପାଇଁ, ପାଦ ଆଙ୍ଗୁଳି ଠାରୁ ଗୁଇଁଠି ତଳେ ରହିବ, ଆଣ୍ଠୁକୁ ବାଙ୍କିବା ନାହିଁ, ଆଣ୍ଠୁକୁ ସିଧା ରଖିବା, ଆଣ୍ଠୁକୁ ସିଧା ରଖି ଯେତେ ସମ୍ଭବ ଏ ଅବସ୍ଥାରେ କିଛି ସମୟ ରହିବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବା, ଶରୀର ମଧ୍ୟରେ ହେଉଥିବା ପରିବର୍ତ୍ତନକୁ ଦେଖିବା ଅନୁଭବ କରିବା, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବା। ଧୀରେ ଧୀରେ ପୁଣି ଆମେ ବଜ୍ରାସନକୁ ଆସିବା। ବଜ୍ରାସନ ବା ସୁଖାସନରେ ବିଶ୍ରାମ କରିବା, ଶରୀରକୁ ଢିଲା ଛାଡ଼ିଦେବା, କାନ୍ଧକୁ ଢିଲା ଛାଡ଼ିଦେବା, ଶରୀର ମଧ୍ୟରେ ହେଉଥିବା ପରିବର୍ତ୍ତନକୁ ଅନୁଭବ କରିବା, ହସ ହସ ମୁହଁ, ଦୀର୍ଘ ଶ୍ୱାସ ଉପରେ ଧ୍ୟାନ ଦେବା। ବର୍ତ୍ତମାନ ଧୀରେ ଧୀରେ ଶବାସନରେ ଶୋଇବା ଏବଂ ସେତୁ ବନ୍ଧା ଆସନର ଅଭ୍ୟାସ କରିବା। ବର୍ତ୍ତମାନ ଦୁଇ ଗୋଡ଼କୁ ଆଣ୍ଠୁ ପାଖରୁ ମୋଡ଼ିବା, ଦୁଇ ହାତକୁ ଜମି ଉପରେ ରଖିବା, ସେତୁ ବନ୍ଧା ଆସନ ବ୍ରିଦିଂ କରିବା, ଶ୍ୱାସ ନେବା, ଆମ କମରକୁ ଉପରକୁ ଉଠାଇବା,
ଶ୍ୱାସ ଛାଡ଼ିବା, ତଳକୁ ରବା, ଶ୍ୱାସ ନେବା, ଅଣ୍ଟାକୁ ଉପରକୁ ଉଠାଇବା, ଶ୍ୱାସ ଛାଡ଼ିବା, ଅଣ୍ଟାକୁ ଜମି ଉପରେ ବିଶ୍ରାମ ଅବସ୍ଥାରେ ଛାଡ଼ିଦେବା, ଶ୍ୱାସ ନେବା, ଶ୍ୱାସ ଛାଡ଼ିବା, ଶ୍ୱାସ ନେବା, ଶ୍ୱାସ ଛାଡ଼ିବା, ଶ୍ୱାସ ନେବା, ଶ୍ୱାସ ଛାଡ଼ିବା, ଶ୍ୱାସ ନେବା ଏବଂ ଏହି ଅବସ୍ଥାରେ କିଛି ସମୟ ରହିବା, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବା। ମନକୁ ଏକ ଶାନ୍ତ ଅବସ୍ଥାକୁ ନେଇଯିବା। ଧୀରେ ଧୀରେ ଅଣ୍ଟାକୁ ତଳେ ରଖିବା, ଦୁଇ ଗୋଡ଼କୁ ସିଧା କରିବା, ଶରୀରକୁ ସମ୍ପୂର୍ଣ୍ଣ ବିଶ୍ରାମ ଅବସ୍ଥାରେ ଶବାସନରେ ଛାଡ଼ିଦେବା। ଦୀର୍ଘ ଶ୍ୱାସ ନେବା, ଅକାରର ଉଚ୍ଚାରଣ କରିବା, ଅ ବିଶ୍ରାମ ଅବସ୍ଥାକୁ ଅନୁଭବ କରିବା। ଦୀର୍ଘ ଶ୍ୱାସ ନେବା, ଉକାରର ଉଚ୍ଚାରଣ କରିବା, ଉକାରର କମ୍ପନକୁ ଶରୀରର ମଧ୍ୟଭାଗରେ ଅନୁଭବ କରିବା। ବିଶ୍ରାମ ଅବସ୍ଥାକୁ ଅନୁଭବ କରିବା ପାଇଁ ଦୀର୍ଘ ଶ୍ୱାସ ନେବା, ମକାରର ଉଚ୍ଚାରଣ କରିବା, ଧୀରେ ଧୀରେ ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଏବଂ ଓମକାରର ଉଚ୍ଚାରଣ କରିବା, କାରର କମ୍ପନକୁ ଶରୀର ମଧ୍ୟରେ ଅନୁଭବ କରିବା। ଧୀରେ ଧୀରେ ଆମେ ଦୁଇ ଗୋଡ଼କୁ ଯୋଡ଼ିବା, ଦୁଇ ହାତକୁ ଜଙ୍ଘ ପାଖକୁ ଆଣିବା। ବର୍ତ୍ତମାନ ବାଁ ହାତକୁ ମୁଣ୍ଡ ଉପରକୁ ନେବା, ଡାହାଣ ଗୋଡ଼କୁ ଆଣ୍ଠୁ ପାଖରୁ ମୋଡ଼ିବା, ଡାହାଣ ହାତକୁ ଛାତି ପାଖକୁ ନେବା ଏବଂ ବାଁ କଡ଼ ମାଡ଼ି ଶୋଇଯିବା। ଡାହାଣ ଗୋଡ଼କୁ ବାଁ ଗୋଡ଼ ଉପରେ ରଖିବା। ସମ୍ପୂର୍ଣ୍ଣ ଶରୀରକୁ ଏକ ସରଳ ରେଖାରେ ଅନୁଭବ କରିବା। ଦୁଇ ହାତ ସାହାଯ୍ୟରେ ଆମେ ଯେକୌଣସି ଧ୍ୟାନ ଆସନରେ ବସିବା। ବର୍ତ୍ତମାନ ପ୍ରାଣାୟାମର ଅଭ୍ୟାସ କରିବା। ଯେମିତି ଆମେ ପ୍ରଥମ ଅଧ୍ୟାୟରେ କରିଥିଲୁ ସୂର୍ଯ୍ୟ ଅନୁଲମ ବିଲମ ପ୍ରାଣାୟାମ, ସେହି ଅଭ୍ୟାସକୁ କରିବା। ନାସିକ ମୁଦ୍ରା କରିବା, ବାଁ ନାକପଟାକୁ ବନ୍ଦ କରିବା, ଡାହାଣ ନାକରେ ଶ୍ୱାସ ନେବା ଆଉ ଛାଡ଼ିବା, ଏହି ଅଭ୍ୟାସକୁ ଆମେ 3-5 ମିନିଟ୍ ମଧ୍ୟ କରିବା। ଏହି ଅଭ୍ୟାସକୁ ଆମେ 2-3 ମିନିଟ୍ 5 ମିନିଟ୍ ମଧ୍ୟ କରିବା, ଦିନରେ 2-3 ଥର କଲେ ଭଲ। ସୂର୍ଯ୍ୟ ଅନୁଲମ ବିଲମ ପ୍ରାଣାୟାମ ପରେ ଆମେ 2-3 ରାଉଣ୍ଡ ବା 2-3 ଥର ଆମେ ନାଡ଼ିଶୁଦ୍ଧି ବା ଅନୁଲମ ବିଲମ ପ୍ରାଣାୟାମ କରିନେବା ଭଲ। ବର୍ତ୍ତମାନ ଡାହାଣ ନାକପଡ଼ାକୁ ବନ୍ଦ କରିବା, ବାଁ ନାକପଡ଼ାରେ ଶ୍ୱାସକୁ ଛାଡ଼ିବା, ପୁଣି ବାଁ ନାକରେ ଶ୍ୱାସ ନେବା, ବାଁ ନାକକୁ ବନ୍ଦ କରିବା, ଡାହାଣ ନାକରେ ଶ୍ୱାସକୁ ଛାଡ଼ିବା, ପୁଣି ଡାହାଣ ନାକରେ ଶ୍ୱାସକୁ ନେବା, ଡାହାଣ ନାକ ବନ୍ଦ କରି ବାଁ ନାକରେ ଶ୍ୱାସକୁ ଛାଡ଼ିବା।
सूर्य अनुलोम विलोम प्राणायाम परे नाड़ी शुद्ध प्राणायाम आम कलु। वर्तमान भ्रमरी प्राणायाम करिबा, जीभर अग्रभाग को ताळु उपर लगाइबा एवं मधुमक्खीर शब्द करिबा। दीर्घ श्वास नबा, वर्तमान आम द्वितीय राउंड रे 12-13 सेकेंड पर्यंत करने चेष्टा करिबा। दीर्घ श्वास नबा, तृतीय राउंड रे 14 सेकेंड पर चेष्टा करिबा। दीर्घ श्वास नबा, शरीर मध्ये होता परिवर्तन को अनुभव करिबा। नमस्कार मुद्रा, सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्ति शान्ति शान्तिः। नमस्कार, आपण समस्तंको बहुत बहुत धन्यवाद। अभ्यास को निश्चित भाव में आम समस्ते दैनिक अभ्यास करिबू। निश्चित भाव आम बहुत दिन धरी कले आम श्वास रोगर मुक्त पाईपर। आसतु आज आम आज प्रश्न नवा। आज प्रश्न अच्छी विश्वनाथ विश्वजी भाई बयस हूँ 24 वर्ष, बालेश्वर चांदीपुर। प्रश्न हूँ मुहरे किछि लाल लाल कलर बा लालिमा आसुची, माने गोरापन में किमिति अन्य भाग अपेक्षा से भाग रे बेसी ताकु जणा पडुची जे रंग परिवर्तन हला बळिया ता पई से कोन करिवे। साधारणत आमे जदि आम शरीर रे बेसी गरम अनुभूत होथाय ताकु शीतलता करिया पई शीतली प्राणायाम करिबा। शीतल प्राणायाम एमिति जीभ को फोल्ड करिबा, मुह बाटे श्वास नबा एवं मुह बंद करी नाक बाटे श्वास को छाड़िबा। ए अभ्यास करिबा, ता सहित अनुलोम विलोम प्राणायाम करिबा एवं या सहित सूर्य सूर्य नमस्कार एवं विभिन्न आसन मध्य कले निश्चित भाव उपकार पाई परिबा। एवं आमे आयुर्वेदर कौन उपचार अच्छी आमे आयुर्वेद आचार्य पाखर शुणबू एवं ताकु दैनिक दिन पालन करिबू एवं रोगमुक्त रहिबू। नमस्कार, जय जगन्नाथ। विश्वनाथ बाबू, आपणंकर चेहरा रे मुहरे दाना दाना पड़ी जाउची। जदि आपणंकर मुहरे व्रण आसुची बा दाना दाना बाहरुची, आपण जानिबे आपणकर हजम ठीक ठाक होउनी। सेथिपाई आपण टिके अग्निदीपन औषध खाइबे, अर्थात अदा टिके लुण सहित मिसेकी सकाळ संध्यारे चोबेइ देबे, टिके उषुम पाणी पीबे। हरिडा बा हरितकी बा कसाफळ, फाळे कसाफळ आपण सकाळे चोबेइ दियंतु खाली पेटरे, आउ ता सहित टिके उषुम पाणी पी दियंतु। तथापि जदि आपण भावुथांती जे कोन टिके लगेबी, ताहेले हळदी निंबपत्र घोरेकी बाटिकी टिके रात्रि लगे पारे, आउ साधा पानी रे उषुम पानी रे मुहटा को धोबे, साबुन व्यवहार करिबे नाही, कौन से फेसवाश व्यवहार करिबे नाही। जय जगन्नाथ।